प्रभु जीशु ख्रीष्ट अति बहुमूल्य नाम रे संपर्क इंडिया द्वारा प्रस्तुत कार्यक्रम नुआ सकाळ आशार ए अध्याय रे आपण मानको स्वागत जणाए। प्रभु प्रत्येक को बाहुल्य रूपे आशीर्वाद करंतु। आज जो प्रसंग रे प्रभु को वार्ता रखिबा पई चाहे प्रसंग रो शीर्षक हैला मंगल ही मंगल। जणे व्यक्ति तार जीवन रे मंगल देखि पारिबो आ मंगल ही मंगल तार जीवन रे घटि पारिबो केमिति ता हम आपण कहिबा पई चाहे। ଆମେ ସମସ୍ତେ ଚାହୁଁଛୁ ଆମ ଜୀବନରେ ମଙ୍ଗଳ ଘଟୁ, ଆମେ ଚାହୁଁଛୁ ଆମ ଜୀବନରେ ଉନ୍ନତି ଆସୁ, ଆମେ ଚାହୁଁଛୁ ଭଲ ହଉ, ଆଜିଠାରୁ ଆସନ୍ତାକାଲି ଭଲ ହଉ, ଆମେ ଚାହୁଁଛୁ ଆମ ଜୀବନର ପରିସ୍ଥିତି ଗୁଡ଼ା ବଦଳୁ। କିନ୍ତୁ କେମିତି ହେଇପାରିବ ତାହା ମୁଁ କହିବା ପାଇଁ ଚାହେଁ। ମଙ୍ଗଳ ହିଁ ମଙ୍ଗଳ, ଗୀତ ସଂହିତା 34 ତାର 12-15 ପଦ ପର୍ଯ୍ୟନ୍ତ ଲେଖାଯାଏ, ଯେ ଜୀବନ ବାଞ୍ଛା କରେ ଓ ମଙ୍ଗଳ ଦେଖିବା ପାଇଁ ଦୀର୍ଘାୟୁ ପ୍ରିୟ ମଣେ, ଏପରି ବ୍ୟକ୍ତି କିଏ। ଯେ ଜୀବନ ବାଞ୍ଛା କରେ ଓ ମଙ୍ଗଳ ଦେଖିବା ପାଇଁ ଦୀର୍ଘାୟୁ ପ୍ରିୟ ମଣେ, ଏପରି ବ୍ୟକ୍ତି କିଏ। ତୁମେ ହିଂସାରୁ ଆପଣା ଜିଭା ଓ ଛଳ ବାକ୍ୟରୁ ଆପଣା ଅଷ୍ଟାଦ ରକ୍ଷା କର। ମନ୍ଦତାରୁ ଦୂର ହୁଅ, ସୁକର୍ମ କର, ଶାନ୍ତିର ଅନ୍ୱେଷଣ କର, ତୁମର ଅନୁଗାମୀ ହୁଅ। ଧାର୍ମିକମାନଙ୍କ ପ୍ରତି ସଦାପ୍ରଭୁଙ୍କ ଦୃଷ୍ଟି ଅଛି ଓ ସେମାନଙ୍କ ଆର୍ତ୍ତନାଦ ପ୍ରତି ତାହାଙ୍କର କର୍ଣ୍ଣ ଅଛି। ଏଠି ମଙ୍ଗଳ ଦେଖିବା ପାଇଁ ଲେଖାଯାଉଛି। ଆମେ କେମିତି ମଙ୍ଗଳ ଦେଖିପାରିବା ଏହି ସ୍ଥାନରେ ସମ୍ପୂର୍ଣ୍ଣ ଭାବରେ ବ୍ୟାଖ୍ୟା କରାଯାଇଛି ଆଉ ସ୍ପଷ୍ଟ ଭାବରେ ଲେଖାଯାଇଛି, ଯେ ଜୀବନ ବାଞ୍ଛା କରେ ମଙ୍ଗଳ ଦେଖିବା ପାଇଁ ଦୀର୍ଘାୟୁ ପ୍ରିୟ ମଣେ, ଏପରି ବ୍ୟକ୍ତି କିଏ। ତୁମେ ହିଂସାରୁ ଆପଣା ଯିବା, ପ୍ରଥମ କଥା ହିଂସାରୁ ଯିବାକୁ ଅଟକାଇବା ଦରକାର। ଯେଉଁଠି ହିଂସା ଚାଲିଛି ଯିବାକୁ ଅଟକାନ୍ତୁ। ଛଳ ବାକ୍ୟରୁ ଆପଣ ଅଷ୍ଟାଦ ରକ୍ଷା କର, ଛଳ ବାକ୍ୟ ବ୍ୟବହାର କରନ୍ତୁ ନାହିଁ, ଛଳରେ କଥା ହୁଅନ୍ତୁ ନାହିଁ, ମଙ୍ଗଳ ଦେଖିବେ ଛଳ ବାକ୍ୟରୁ ଆପଣା ଅଷ୍ଟାଦ ରକ୍ଷା କର। କେତେ ସାଧାରଣ ବିଷୟ, ହିଂସାରୁ ଆପଣା ଯିବା, ଛଳ ବାକ୍ୟରୁ ଆପଣ ଅଷ୍ଟାଦ ରକ୍ଷା କର, ମନ୍ଦତାରୁ ଦୂର ହୁଅ। ମନ୍ଦତା ଜାଣି ଜାଣି ରୁହନ୍ତୁ ନାହିଁ, ମନ୍ଦତାରୁ ଦୂର ହୁଅ, ସୁକର୍ମ କର। କିଏ କରୁଛି କି ନାହିଁ ଯାଇ ଆସେ ନାହିଁ, ଆଜ୍ଞା କିଏ ସୁକର୍ମ କରୁଛି, ସେ ସୁକର୍ମ କରୁ କି ନ କରୁ, ଆପଣଙ୍କୁ ମଙ୍ଗଳ ଦରକାର, ସୁକର୍ମ କର। ଶାନ୍ତି ଅନ୍ୱେଷଣ କର, ସବୁବେଳେ ଶାନ୍ତି ଚେଷ୍ଟା କର, ଯେଉଁଠି ଯିବେ ଅଶାନ୍ତି କରନ୍ତୁ ନାହିଁ, ଅଶାନ୍ତି ଥିବା ସ୍ଥାନକୁ ମଧ୍ୟ ଶାନ୍ତି କରନ୍ତୁ। ଲେଖାଯାଉଛି କ'ଣ, ଶାନ୍ତି ଅନ୍ୱେଷଣ କର, ତହିଁର ଅନୁଗାମୀ ହୁଅ। କେତେ ସ୍ପଷ୍ଟ ଭାବରେ ଏ ସ୍ଥାନରେ ଲେଖାଯାଉଛି, ପ୍ରଭୁ ଆମମାନଙ୍କୁ ତାଙ୍କର ବାକ୍ୟ ଜରିଆରେ ଆମମାନଙ୍କୁ ସଚେତନ କରୁଛନ୍ତି, ଆମମାନଙ୍କୁ ଜାଗ୍ରତ କରାଉଛନ୍ତି, ଆଉ ସେ ଆମକୁ କହିବା ପାଇଁ ଚାହାନ୍ତି ଯେ ପୁଅରେ ଝିଅରେ ମୁଁ ତ ତୋର ଜୀବନରେ ମଙ୍ଗଳ କରିବା ପାଇଁ ଚାହେଁ। ସେଇ କଥାକୁ ପିତର ମଧ୍ୟ ଲେଖୁଛନ୍ତି ତାଙ୍କ ପୁସ୍ତକରେ, ପ୍ରଥମ ପିତର 3:10-12। ଯେଣୁ ଯିଏ ଜୀବନରେ ସୁଖଭୋଗ କରିବାକୁ
ପୁଣି ମଙ୍ଗଳ ଦିନ ଦେଖିବାକୁ ଇଚ୍ଛା କରେ। ସେ ମନ୍ଦ ବାକ୍ୟରୁ ଆପଣ ଯିବା ଆଉ ପ୍ରବଞ୍ଚନରୁ ଆପଣ ଅଷ୍ଟଧରକୁ ରକ୍ଷା କରୁ। ସେ ମନ୍ଦରୁ ବିମୁଖ ହୋଇ ସୁକର୍ମ କରୁ, ସତ୍କର୍ମ କରୁ, ସେ ଶାନ୍ତି ଅନ୍ୱେଷଣ କରି ସେଥିରେ ଅନୁଗାମୀ ହେଉ। କାରଣ ଧାର୍ମିକମାନଙ୍କ ପ୍ରତି ସଦା ଆପଣଙ୍କ ଦୃଷ୍ଟି ଅଛି, ସେମାନଙ୍କ ବିନତି ପ୍ରତି ତାଙ୍କର କର୍ଣ୍ଣ ଉନ୍ମୁକ୍ତ ଅଟେ। କିନ୍ତୁ ପ୍ରଭୁଙ୍କର ମୁଖ ଦୁଷ୍କର୍ମକାରୀମାନଙ୍କର ପ୍ରତିକୂଳ। ତେଣୁ ଆପଣଙ୍କୁ ଯଦି ଜୀବନରେ ମଙ୍ଗଳ ଦେଖିବାର ଅଛି, ଉନ୍ନତି ଦେଖିବାର ଅଛି, ଏଇଗୁଡ଼ାକ କରିବା ପାଇଁ ବହୁତ କିଛି କରିବା ପାଇଁ ପଡ଼ିବ। ମଙ୍ଗଳ କେମିତି ହେବ? ପ୍ରଭୁ ତୁମେ ମଙ୍ଗଳ କର, ତୁମେ ମଙ୍ଗଳମୟ, କାହିଁକି ମୋର ମଙ୍ଗଳ ହେଉନାହିଁ, ପ୍ରଭୁ କାହିଁକି ମଙ୍ଗଳ କରୁନାହାନ୍ତି, ଏତେ ଷ୍ଟୋରି ନାହିଁ। ଆପଣଙ୍କୁ ସିମ୍ପଲ୍ କଥା କୁହାଯାଉଛି, ଯଦି ମଙ୍ଗଳ ଦେଖିବା ପାଇଁ ଚାହୁଁଛନ୍ତି, ହିଂସାରୁ ଆପଣା ଜିଭା, ହିଂସା କରିବା ନାହିଁ, ହିଂସାରୁ ଆପଣା ଜିଭା, ଛଳ ବାକ୍ୟରୁ ଆପଣ ଅଷ୍ଟାଦର ରକ୍ଷା କର, ମନ୍ଦତାରୁ ଦୂର ହୁଅ, ସୁକର୍ମ କର, ଶାନ୍ତିର ଅନ୍ୱେଷଣ କର, ତହିଁର ଅନୁଗାମୀ ହୁଅ। ବାସ୍ ସେତିକିରେ ସରିଲା। ଯଦି ଆପଣ ସେତିକି କଲେ ମଙ୍ଗଳ ହିଁ ମଙ୍ଗଳ। ଆମେ କ'ଣ କରୁଛୁ? ଯେଉଁଠି ହିଂସା ସେଠି ଆଗ ଆମେ, ଆମ ଦ୍ୱାରା ହିଂସା ଆରମ୍ଭ ହେଉଛି। ହିଂସା ଛଳ ବାକ୍ୟର ଉତ୍ପାଦକ ଭଳିଆ, ଆମେ ଛଳନାତ୍ମକ ବାକ୍ୟ କହିବା ପାଇଁ ଏକ୍ସପର୍ଟ ହେଇଯାଇଛୁ। ମନ୍ଦତାରୁ ଦୂର ହେଉଛୁ କି? ଯେଉଁଠି ମନ୍ଦତା ସେଠି ଆମର ପ୍ରେଜେନ୍ସ ଥାଉଛି, ଆମେ ତାର ଅଂଶୀ ହଉ। ଆଉ ସୁକର୍ମ ଆମେ କରିବା ପାଇଁ ଆଗ୍ରହ ମଧ୍ୟ ପ୍ରକାଶ କରୁନାହୁଁ, ଶାନ୍ତିର ଅନ୍ୱେଷଣ ବି କରୁନାହୁଁ, କି ତାର ଅନୁଗାମୀ ହେଉନାହୁଁ। କେମିତି ଆମ ଜୀବନରେ ମଙ୍ଗଳ ଆସିବ? ପ୍ରଭୁ ତାଙ୍କ ବାକ୍ୟ ଦ୍ୱାରା ଆମମାନଙ୍କୁ ଆଜି ସଚେତନ କରାଇଛନ୍ତି। ଆମମାନଙ୍କୁ ସେ କହୁଛନ୍ତି, ପୁଅରେ ଝିଅରେ, ତୋର ଜୀବନରେ ମୁଁ ମଙ୍ଗଳ କରିବା ପାଇଁ ଚାହେଁ, ମୁଁ ମଙ୍ଗଳ କରିବା ପାଇଁ ଇଚ୍ଛା କରୁଛି। କିନ୍ତୁ ଆମର ଜୀବନର କାର୍ଯ୍ୟକଳାପ, ଆମର ଗତିବିଧି ଏସବୁକୁ ଅଟକାଇକି ରଖୁଛି। ତେଣୁ ଆଜି ଟିକେ ଚିନ୍ତା କରି ଦେଖିବା, ମଙ୍ଗଳ ହିଁ ମଙ୍ଗଳ ଯଦି କୁବାକ୍ୟରୁ ଦୂରରେ ରହିବେ, ମନ୍ଦତାରୁ ଦୂରରେ ରହିବେ, ନିଶ୍ଚିତ ଭାବରେ ମଙ୍ଗଳ ଆସିବ। ଏଇଟା ବାଇବଲର ଲିଖିତ ସତ୍ୟତା। ଆପଣ ଟିକେ ପରୀକ୍ଷା କରିକି ଦେଖନ୍ତୁ, ଆପଣଙ୍କ ଜୀବନରେ ତାହା ଘଟିବ। କିନ୍ତୁ ଦୁଃଖର କଥା କ'ଣ, ଯେଉଁଠି ହିଂସା ଆମର ଜିଭା ଇନଭଲ୍ଭ ଥାଉଛି, ସେଇଠି ଛଳ ବାକ୍ୟରୁ ଆମର ଅଷ୍ଟାଧରକୁ ଆମେ କେବେ ବି ରକ୍ଷା କରୁନୁ। ତ କେମିତି ଆମ ଜୀବନରେ ଆମେ ମଙ୍ଗଳ ଦେଖିପାରିବା? ଶାନ୍ତି ଚେଷ୍ଟା କରିବା, ଯେଉଁଠି ବି ଯିବା, ଯେଉଁ ଘରକୁ ଯିବା, ଯେଉଁ ଚର୍ଚ୍ଚ ଯିବା, ଯେଉଁ ଅନୁଷ୍ଠାନକୁ ଯିବା, ଯେଉଁଠି ବି ଯିବା, ଶାନ୍ତି ଚେଷ୍ଟା କରିବା। ଆପଣ ଦେଖୁଥିବେ ଯେଉଁମାନେ ଛଳନାତ୍ମକ କାର୍ଯ୍ୟ କରୁଛନ୍ତି, ଦୁଷ୍କର୍ମ କରୁଛନ୍ତି, ଭାବୁଛନ୍ତି କି ମଙ୍ଗଳ ଦେଖିବେ ବୋଲି, ଭାବନ୍ତୁ ନାହିଁ, ଭାବନ୍ତୁ ନାହିଁ। ଏଇଟା ସେ ଝଡ଼ି ପୋକ ଭଳିଆ ମେଞ୍ଚେ ବାହାରିବେ, ଅଳ୍ପ ସମୟ ଭିତରେ ଖତମ। ସେ ପୋକଟା ଭାବୁଛି ମୁଁ ଉଡୁଛି, ଉଡ଼ିବି, କେତେ ସମୟ ଉଡ଼ିବ, ଅଳ୍ପ ସମୟ ଭିତରେ ତାର ବଂଶ ନିପାତ ହେବ। ଏଇଟା ସେ ଝଡ଼ି ପୋକର ବଂଶ ଭଳିଆ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି ବେଳ ଥାଉଥାଉ, ସମୟ ଥାଉଥାଉ, ଆମର ଜୀବନକୁ ସମୀକ୍ଷା କରିବା, ମଙ୍ଗଳ ହିଁ ମଙ୍ଗଳ ଆମେ ଦେଖିପାରିବା। ଆପଣଙ୍କ ଜୀବନରେ ପ୍ରଭୁ ମଙ୍ଗଳ କରିବା ପାଇଁ ଚାହାନ୍ତି, ଏଇ ବାକ୍ୟ ଦ୍ୱାରା ଆପଣ ନିଜ ଜୀବନକୁ ସଜାଡ଼ିବା ପାଇଁ ଚେଷ୍ଟା କର। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବି। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣ ଆମମାନଙ୍କ ଜୀବନରେ ମଙ୍ଗଳ ହିଁ ମଙ୍ଗଳ କରିବା ପାଇଁ ଚାହାନ୍ତି। ଆପଣ ଦେଉଥିବା ପରାମର୍ଶକୁ ଶିରଧାର୍ଯ୍ୟ କରିବା ପାଇଁ ଆମମାନଙ୍କୁ ଅନୁଗ୍ରହ କର। ଦୁଷ୍ଟତା, ମନ୍ଦତା, ପାପ ପଥରୁ ଫେରିବା ପାଇଁ, ଶାନ୍ତି ଚେଷ୍ଟା କରିବା ପାଇଁ ସାହାଯ୍ୟ କର। କାରଣ ଧାର୍ମିକମାନଙ୍କ ପ୍ରତି ପ୍ରଭୁ ଆପଣଙ୍କ ଦୃଷ୍ଟି ଅଛି, ଏବଂ ଦୁଷ୍ଟମାନଙ୍କୁ ମଧ୍ୟ ପ୍ରଭୁ ଆପଣ ନେଉଛନ୍ତି। ଏହା ଜାଣି ପ୍ରଭୁ ସୁକର୍ମ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟରେ ଆଶୀର୍ବାଦ କରନ୍ତୁ। ନମସ୍କାର।